ନମସ୍କାର ଆଜ୍ଞା, ରାଧେ ରାଧେ। ଚାଲ ଟିକେ ମନୋରଞ୍ଜନ କରିବା। ଆପଣମାନେ କେବେ ଭାବିଛନ୍ତି କି ଆମ ଦେଶରେ 33 କୋଟି ଦେବାଦେବୀ ଅଛନ୍ତି ଆଉ ଗଳି କନ୍ଦିରେ ମନ୍ଦିର ଭର୍ତ୍ତି ହେଇକି ଅଛି, ଆଉ ପ୍ରତିଟି ଘରେ ସକାଳୁ ସଞ୍ଜ ଯାଏ ଆମେ ଖାଲି ଘଣ୍ଟି ବଜାଉଛନ୍ତି? ହେଲେ ଯେତେବେଳେ ଆମେ ଡେଭଲପମେଣ୍ଟ, ପଇସା ପତ୍ର କିମ୍ବା ସାଇନ୍ସ ହିସାବରେ ଆମେ କଥା ହଉ, ତାହେଲେ ଆମେ ନିଜେ କହୁ, ଦେଖ ଭାଇ, ଆମେରିକା କେତେ ଆଗରେ। କ'ଣ ଭଗବାନ ତାଙ୍କମାନଙ୍କ ସହିତ କିଛି ସେଟିଂ କରିଛନ୍ତି କି? ଆଉ ଏଇଭଳିଆ କୋଶ୍ଚିନ୍ ଯୋଉ ଯୋଉ ଲୋକଙ୍କ ମାଇଣ୍ଡରେ ଆସିଛି, ଏ ଭିଡ଼ିଓଟି କେବଳ କେବଳ ତାଙ୍କ ପାଇଁ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। I Hope କି ଏ ଭିଡ଼ିଓ ଆପଣଙ୍କୁ ମଜା ଆସିଯିବ ଭାଇ। ଆଉ ଆମ ଦେଶର ଲୋକଙ୍କର ଗୋଟେ ଗୋଡ଼ ତ ମନ୍ଦିରରେ ଥାଏ, ହେଲେ ଆଖିଟା ସେଇଠି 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 କୋଉଠି ମୁଁ ଜାଣିନାହିଁ। ଆରେ ଭାଇ, ଆମେରିକାର ଜନ୍ ସକାଳୁ ଉଠି ଚନ୍ଦନ ମାରେନି କି ଗାୟତ୍ରୀ ମନ୍ତ୍ର ପଢେନି। ଡାଇରେକ୍ଟ ଲାପଟପ୍ ଧରି ବସି ପଡେ ଆଉ କୋଡିଂ କରେ। ସେଥିରେ ବନେଇ ଦିଏ ଗୁଗଲ ୟା ତ ଫେସବୁକ୍। ଆଉ ଆମେ ସକାଳୁ ସକାଳୁ ଓଦା ଗାମୁଛା ପିନ୍ଧି ସୂର୍ଯ୍ୟଙ୍କୁ ପାଣି ଟେକିବା ବାହାନାରେ ଆଖିଟା ଥାଏ ପଡ଼ୋଶୀ ଘରର ନଡ଼ିଆ ଉପରେ। ନଡ଼ିଆ ଟିକେ ଖସିବ, ଆଉ ତାପରେ ଆମେ କହୁ କି ଭଗବାନ, ଆମେରିକା କେମିତି ଆଗକୁ ଗଲା? ଆରେ, ସିଏ ପଢୁଛନ୍ତି ରକେଟ ସାଇନ୍ସ ଆଉ ତମେ ପଢିବ ନଡ଼ିଆ ଚୋରିର ସାଇନ୍ସ। ତ ତମେ ଇମାଜିନ୍ କର, କିଏ ଆଗକୁ ଯିବ ଆଁ? ଆଉ କିଛି ମହାନ ଲୋକ କହିବେ କି ଆଜିକାଲିର ନୂଆ ଜେନେରେସନ ପିଲା ନା ଭଗବାନଙ୍କୁ ମାନୁନାହାନ୍ତି, ଆମେ ସେଇଥିପାଇଁ ପଛରେ। ଆରେ ଭାଇ, ଏବେକା ପିଲା ଭଗବାନଙ୍କୁ ମାନୁଛନ୍ତି, ହେଲେ ସେ ବା ଭଗବାନଙ୍କୁ ବ୍ୟାଙ୍କର ମ୍ୟାନେଜର ଭାବି ଦେଇଛନ୍ତି। କେମିତି ଜାଣିଛ? ମନ୍ଦିର ଯିବେ, 5 ଟଙ୍କିଆ ନଡ଼ିଆ ବାଡ଼େଇ ଦେବେ, କହିବେ, ଦେଖ ଭଗବାନ, ମତେ ଦଶମରେ ପାସ୍ କରେଇ ଦିଅ, ନହେଲେ ଗୋଟେ ସୁନ୍ଦର ଝିଅକୁ ପଟେଇ ଦିଅ, ନହେଲେ ଆଉ ମଙ୍ଗଳବାର ଠାରୁ ତମ ମନ୍ଦିର ଆଉ ଆସିବିନି। ବାପରେ, କି କଡ଼ା ଧମକ! ଭଗବାନ ବି ଭାବନ୍ତି, ଇଏ ଯଦି ନ ଆସିଲା ମୋ ପାର୍ଲର ଖର୍ଚ୍ଚ ବନ୍ଦ ହେଇଯିବ କାଳେ। ଆମ ଲୋକଙ୍କର ତ ଖପୁରୀ ଉପରେ ଭରସା ନଥାଏ, ଯୋଉ ବାଇକର ଯୋଉ ନାଲା ସୂତା ବନ୍ଧା ହେଇଥାଏ ତା ଉପରେ ଭରସା ଥାଏ। ଆଉ ସେ ପଢି ନଥିବେ, କିନ୍ତୁ ତାଙ୍କ ଯୋଉ ପେନରେ ସିନ୍ଦୁର ଲଗା ହେଇଥିବ, ଯେମିତି ସେ ପେନ୍ ନିଜେ ନିଜେ ଯାଇକି ପରୀକ୍ଷାରେ ଲେଖି ପକେଇବ। ଆଉ ବାଇକ୍ ଆଗରେ ଲେଖିବେ, ଜୟ ଜଗନ୍ନାଥ, ମାର ଆଶୀର୍ବାଦ। ଆଉ ବାଇକକୁ ଏମିତି ଚଲେଇବେ ଯେମିତି ଶ୍ୱଶୁର ଘର ରାସ୍ତା। ଆଉ ହମ୍ପସ ଫମ୍ପସ କିଛି ମାନିବେନି, ଡାଇରେକ୍ଟ ଯାଇକି ଗାଈ ପେଟରେ ପଶିବେ। ତାପରେ କହିବେ ଶନି ଦଶା ଥିଲା। ଆଉ ଆମେ ପାଟିରେ କହୁ କି ଭଗବାନ ସବୁ ଜାଗାରେ ଅଛନ୍ତି ଆଉ ଭଗବାନ ସବୁ ଜିନିଷ ଦେଖନ୍ତି, କିନ୍ତୁ ବେଳେ ବେଳେ ସାୟଦ ଆମେ ଭାବି ଦିଅନ୍ତି କି ଭଗବାନ ଏବେ ଲଞ୍ଚ ବ୍ରେକରେ ଅଛନ୍ତି, ତ ଏବେ ଯାହା କରିବା କଥା କରିଦେବା, ଭଗବାନ ପୁଣି ଲଞ୍ଚ ବ୍ରେକରୁ ରିଟର୍ନ ଆସିଲେ ତାପରେ ଯାଇ କାମ କରିବା। କିନ୍ତୁ ବିଦେଶ ଲୋକମାନେ କର୍ମକୁ ପୂଜା ଭାବିକି କାମ କରନ୍ତି, ଯୋଉଥିପାଇଁ କି ସେ ଆଗରେ ଆଉ ଆମେ। ଚାଲନ୍ତୁ ଏବେ ଗଭୀର ସତ୍ୟକୁ ବୁଝିବା। ଯେଉଁ କୋଶ୍ଚିନ୍ କି ଆମ ମାନଙ୍କ ମାଇଣ୍ଡରେ ଆସେ କି ବିଦେଶୀ ମାନେ ଭଗବାନଙ୍କୁ ପୂଜା ନ କରିକି ବି ଆମମାନଙ୍କ ଠାରୁ ଏତେ ଆଗରେ କାହିଁକି? ଏହାର ସବୁଠାରୁ ବଡ଼ ଉତ୍ତର ଆମ ଗୀତାରେ ଅଛି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ମାନେ କର୍ମ ହିଁ ପ୍ରକୃତ ଭଗବାନ, କର୍ମ ହିଁ ଭଗବାନ। ବିଦେଶୀ ମାନେ ଏଇ ଯୋଉ ନୀତିକୁ ଶ୍ରଦ୍ଧାର ସହିତ ପାଳନ କରନ୍ତି, ଯୋଉଥିପାଇଁ କି ସେ ଆମମାନଙ୍କ ଠାରୁ ଉପରେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ସେମାନେ କର୍ମକୁ ପୂଜା ଭାବି କରନ୍ତି ଆଉ ଆମେ କର୍ମ ଏମିତି କରୁ ଯେମିତି ଭଗବାନ ଆସିକି ଏ କର୍ମକୁ କରିଦେଇଯିବେ। ଭଗବାନ ଆମ ଦେଶରେ ଜନ୍ମ ନେଇଛନ୍ତି ସତ, ଆଉ ତା ମାନେ ଏଇଟା ନୁହେଁ କି ଆସିକି ସେ ଚାମଚରେ ଆମ ପାଟିରେ ଖୋଇ ଦେଇକି ଯିବେ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ସିଏ ବି 14 ବର୍ଷ ବନବାସ କରିଥିଲେ, ନିଜେ ସମୁଦ୍ର ଉପରେ ସେତୁ ବାନ୍ଧିକି ରାବଣ ସହିତ ଯୁଦ୍ଧ କରିଥିଲେ। ଆଉ ଭଗବାନ ଶ୍ରୀକୃଷ୍ଣ ସିଏ ଚାହିଁଥିଲେ ମହାଭାରତ ଯୁଦ୍ଧକୁ ଗୋଟେ ସେକେଣ୍ଡରେ ସମାପ୍ତ କରିପାରିଥାନ୍ତେ, ହେଲେ ସେ ଅର୍ଜୁନକୁ କହିଥିଲେ, ଇଏ ଯୁଦ୍ଧ ତୋର, ଗାଣ୍ଡିବ ଉଠା ଆଉ ନିଜ ଯୁଦ୍ଧ ନିଜେ କର। ଭଗବାନ କେବଳ ରାସ୍ତା ଦେଖାନ୍ତି ଆଉ ଶକ୍ତି ଦିଅନ୍ତି, କିନ୍ତୁ ଚାଲିବାକୁ ଆମକୁ ପଡ଼େ। ଆଉ ବିଦେଶୀ ମାନେ ନିଜ ଗୋଡ଼ରେ ଚାଲିବା ଶିଖିଗଲେ, କିନ୍ତୁ ଆମେ ଏବେ ବି ଭଗବାନଙ୍କ ଭରସାରେ ବସିଛନ୍ତି। ଏବେ ଆସିବା ଏବେକା ନୂଆ ଜେନେରେସନ ପିଲାମାନଙ୍କ ପାଖକୁ। ଆଉ ଆଜିକାଲିକା ଲୋକ କୁହନ୍ତି କି, ଆଗକାଳିଆ ଲୋକ କି, ଏବେକା ନୂଆ ଜେନେରେସନ ପିଲା ହଉଛନ୍ତି ନାସ୍ତିକ, ସେ ଭଗବାନଙ୍କୁ ମାନୁନାହାନ୍ତି। ଆରେ ଭାଇ, ସେମାନେ ନାସ୍ତିକ ନୁହନ୍ତି, ସେମାନେ ହଉଛନ୍ତି ଲଜିକାଲି, ସେମାନେ ଅନ୍ଧବିଶ୍ୱାସକୁ ମାନନ୍ତିନି। ଆଉ ସନାତନ ତ ମନା କରିନି କି କୋଶ୍ଚିନ୍ ପଚାରିବା ପାଇଁ। ସନାତନ ତ କହୁଛି କି ତମେ ଯେତେ ପାଉଛ କୋଶ୍ଚିନ୍ କର। ଯଦି ତମ ପାଖରେ ସେତିକି ଜ୍ଞାନ ଅଛି, ତାକୁ ସାଟିସ୍ଫାଏ କର ନା, ସେ ଅଟୋମେଟିକ୍ ଭଗବାନଙ୍କୁ ମାନିବା ପାଇଁ ରାଜି ହେଇଯିବ। ଆଉ ଆମମାନଙ୍କ ପାଖରେ ସେତିକି କୋଶ୍ଚିନ୍ର ଆନ୍ସର ନଥାଏ, ଯୋଉଥିପାଇଁ କି ସେ ଭଗବାନଙ୍କୁ ମାନିବା ପାଇଁ ରାଜି ହୁଅନ୍ତିନି। ଯଦି ଆମ ପାଖରେ ସେମିତି କିଛି କୋଶ୍ଚିନ୍ ରହିଲା, ଯଦି ଆମେ ଆଗବାଲାକୁ ସେଇଭଳିଆ ସାଟିସ୍ଫାଏ କରେଇଦେଲେ, ସେ ଅଟୋମେଟିକ୍ ଭଗବାନଙ୍କୁ ମାନିବା ପାଇଁ ରାଜି ହେଇଯିବ। ଆଉ ଯେଉଁଦିନ ଆମେ ଏବେକା ପିଲାଙ୍କୁ ଭଗବାନଙ୍କର ଭୟ ଦେଖେଇ ଡରେଇବା ଛାଡ଼ି ତାଙ୍କର କୋଶ୍ଚିନ୍ କ'ଣ ଆସୁଛି, ସେ କୋଶ୍ଚିନ୍ର ଆନ୍ସର ଯଦି ଆମେ ତାକୁ ଦେଇପାରିବା, ସେ ଅଟୋମେଟିକ୍ ପ୍ରେମର ସହିତ, ଭାବର ସହିତ ଭଗବାନ ଆଡ଼କୁ ଟାଣି ହେଇକି ଆସିବେ। ତ ଏବେକା ପିଲାଙ୍କୁ ଭଗବାନର ଭୟ ଦେଖେଇକି ଡରେଇବା ଛାଡ଼। ତାଙ୍କୁ ତାଙ୍କ ମାଇଣ୍ଡରେ କ'ଣ କୋଶ୍ଚିନ୍ ଆସୁଛି, ସେ କୋଶ୍ଚିନ୍ର ଆନ୍ସର ତାଙ୍କୁ ସାଟିସ୍ଫାଏ କର। ସେ ଅଟୋମେଟିକ୍ ହାତ ଯୋଡ଼ି କହିବେ, ଜୟ ଜଗନ୍ନାଥ, ରାଧେ ରାଧେ। ତ ଏ ହେଉଛି ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କୁ କେଉଁ ବିଷୟରେ ଭିଡ଼ିଓ ଦରକାର, ଯଦି ଆପଣ ଚାହିଁବେ କମେଣ୍ଟ କରିପାରିବେ, ଆଉ ମୁଁ ବି ଟ୍ରାଏ କରିବି ସେମିତି କିଛି ଭିଡ଼ିଓ ବନେଇବା ପାଇଁ। ଜୟ ଜଗନ୍ନାଥ, ରାଧେ ରାଧେ, ରହିଲି।